ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଶାଢ଼ୀଟା ବଦଳି ଦେଇ ଆସୁଛି। ତା ଦ୍ୱାରା ସମସ୍ତେ କହିବେ ଏଇ ହରିଶ୍ଚନ୍ଦ୍ର ଦାସଟା ତା ଝିଅକୁ ଗୋଟେ ଶାଢ଼ୀ ଦେଇପାରିଲେ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀଟା ବଦଳି ଦେଇ ଆସୁଛି।
ଲାଭ ହେଇଯାଏ ନାରୀ ଗୁଡ଼ାକ ଜମା ବର୍ତ୍ତମାନ ନାରୀ ଗୁଡ଼ାକ ଏକ ପୁରୁଷ ମାନେ ତମ ମୂଳେ କାମ ପୁରୁଷ ଗୁଡ଼ାକ ହେଞ୍ଜଡ଼ା ହେଇଯାଏ ତତେ ହେଞ୍ଜଡ଼ା। ଆଉ ତମେ କଣ କରିଥିଲ? ହଁ ସାର୍ ଆଉ ତମେ ଆମ ଦେଶର ରାଜ୍ୟର ନେଗର ସମାଜ କଲ୍ୟାଣ କରୁଛ। ତମେ କଣ କରୁଛ? कबड्डी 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 राजशेखर मोहम्मद এই মানুষের MBBS ডক্টর কোন এই কাম বে ডক্টর নে সই করবে মাটির ছাবড়া পুরা পুরো যদি চিকিৎসা করবে রোগী তো রোগী এই বড় ম্যাডাম মানে জমা সুরক্ষিত হয়ে পারবেনি। లేదా పులిస్ గారు లేదా ఇవాళ నాలుగు వండి గారు అబ్బ అద్భుత విపదలు